କାବୁଲ ଏୟାରପୋର୍ଟ ବିସ୍ଫୋରଣ ପରେ ବର୍ତ୍ତମାନ ଆମେରିକା ଦେଇଛି ଯୁଦ୍ଧ ଡାକରା। ହଜାର ହଜାର ଲୋକ କାବୁଲ ଏୟାରପୋର୍ଟ ନିକଟରେ ରୁଣ୍ଡ ହୋଇଥିଲା ବେଳେ ସେମାନଙ୍କୁ ଟାର୍ଗେଟ୍ କରି ହୋଇଥିବା ବିସ୍ଫୋରଣ ବର୍ତ୍ତମାନ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଏହି ବିସ୍ଫୋରଣ ପାଇଁ ସାରା ବିଶ୍ୱ କେଉଁଠି ନା କେଉଁଠି ଆମେରିକାର ଭୁଲ ରଣନୀତିକୁ ଦାୟୀ କରିଛନ୍ତି। ଆମେରିକା ବିନା ଆଫଗାନିରୁ ସେନା ପ୍ରତ୍ୟାହାର କରିନେବାକୁ ଏସବୁ ଘଟଣା ଘଟିଛି ବୋଲି କୁହାଯାଉଛି। ଗୁରୁବାର ବିସ୍ଫୋରଣରେ ଖୋଦ ଆମେରିକାର 13 ଜଣ ସେନା ଯବାନ ପ୍ରାଣ ହରାଇଛନ୍ତି। ଗୁରୁବାର ସନ୍ଧ୍ୟାରେ ଘଟିଥିବା ସିରିଜ୍ ବିସ୍ଫୋରଣ ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କଣ୍ଟ୍ରୋଲ ରୁମ୍ରେ ବସି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ସେ ଘଟଣାରେ ପ୍ରାଣ ହରାଇଥିବା ସମସ୍ତଙ୍କ ପାଇଁ ଶୋକ ପ୍ରକାଶ କରିଛନ୍ତି। ଏଥିସହ ମଧ୍ୟ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଯୁଦ୍ଧ ଡାକରା ଦେଇଛନ୍ତି, କାହିଁକି ନା ଆମେରିକାର ଆକ୍ରମଣକାରୀଙ୍କୁ ଖୋଜି ଖୋଜି ବାହାର କରିବ ଆଉ ସେମାନଙ୍କୁ ବିସ୍ଫୋରଣ ପାଇଁ ପରିଣାମ ଭୋଗିବାକୁ ପଡ଼ିବ ବୋଲି ବାଇଡେନ୍ ଚେତାବନୀ ଦେଇଛନ୍ତି। ବାଇଡେନ୍ ଆକ୍ରମଣ ପରେ ସାମ୍ବାଦିକକୁ କହିଛନ୍ତି କି ଯେଉଁମାନେ ଏପରି ଆକ୍ରମଣ କରିଛନ୍ତି, ଯେଉଁମାନେ ଆମେରିକାକୁ କ୍ଷତି ପହଞ୍ଚିବାକୁ ଚାହିଁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା କହିଦେବାକୁ ଚାହୁଁଛି, ଆମେ କେବେ ହେଲେ କ୍ଷମା କରିବୁ ନାହିଁ। ଆମେ ମଧ୍ୟ କେବେ ହେଲେ ଭୁଲିବୁ ନାହିଁ। ଆମେ ତୁମମାନଙ୍କୁ ଖୋଜି ଖୋଜି ବାହାର କରିବୁ ଓ ବିସ୍ଫୋରଣ ପାଇଁ ତୁମମାନଙ୍କୁ ପରିଣାମ ଭୋଗିବାକୁ ପଡ଼ିବ। ବାଇଡେନ୍ ମଧ୍ୟ ବିସ୍ଫୋରଣରେ ପ୍ରାଣ ହରାଇଥିବା ଆମେରିକା କର୍ମଚାରୀ ଓ ଯବାନମାନଙ୍କୁ ହିରୋ ଭାବେ ଅଭିହିତ କରିଛନ୍ତି। ଏହା ବାଦ ଆଗକୁ ମଧ୍ୟ କାବୁଲର ଆମେରିକା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିବ ବୋଲି ଘୋଷଣା କରିଛନ୍ତି। ସେ କହିଛନ୍ତି, ଆମେ କେବେ ହେଲେ ଆତଙ୍କବାଦୀ ଧମକ ଓ କାର୍ଯ୍ୟକଳାପ ଭୃକ୍ଷେପ କରିବୁ ନାହିଁ। ଆମେ କେବେ ହେଲେ ସେମାନଙ୍କର ଆମ ମିଶନକୁ ଅଟକାଇବାରେ ସଫଳ ହେବାକୁ ଦେବୁ ନାହିଁ। ଆମେ ପୂର୍ବଭଳି ଉଦ୍ଧାର କାର୍ଯ୍ୟ ଜାରି ରଖିବୁ। ଅଗଷ୍ଟ 31ରେ ସେନା ପ୍ରତ୍ୟାହାର କରିବାକୁ ଯୋଜନା ହୋଇଛି, କିନ୍ତୁ ଦରକାର ପଡ଼ିଲେ ଏହାପରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିବ। ଆକ୍ରମଣ ପାଇଁ ଆଇଏସ୍ ନିଜକୁ ଦାୟୀ କରିଥିଲା ବେଳେ ଏହା ପଛରେ ତାଲିବାନର ଭୂମିକା ରହିଥିବା କଥା ମଧ୍ୟ କୁହାଯାଇଛି। ହେଲେ ବାଇଡେନ୍ ତାଲିବାନକୁ କ୍ଲିନ୍ ଚିଟ୍ ଦେଇଛନ୍ତି। ସେ କହିଛନ୍ତି, ବିସ୍ଫୋରଣ ପଛରେ ଆଇଏସ୍ର ହାତ ରହିଛି। ତାଲିବାନ ଆଇଏସ୍ ମିଳିତ ଭାବେ କାବୁଲ ଏୟାରପୋର୍ଟ ନିକଟରେ ବିସ୍ଫୋରଣ କରିଥିବା କୌଣସି ପ୍ରମାଣ ମିଳିନାହିଁ। ସେଠାରେ ଥିବା ଆମ କମାଣ୍ଡରମାନେ ମଧ୍ୟ ଏ ସମ୍ପର୍କରେ କୌଣସି ସୂଚନା ପାଇନଥିବା ସେ କହିଛନ୍ତି। କେବଳ ଆମେରିକା ନୁହେଁ, ମିଳିତ ଜାତିସଂଘ ଠାରୁ ଆରମ୍ଭ କରି ଅନେକ ରାଷ୍ଟ୍ର ବିସ୍ଫୋରଣ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏଥିସହିତ ମଧ୍ୟ ଦୋଷୀକୁ ଉଚିତ ଦଣ୍ଡ ଦେବାକୁ ପଣ କରିଛନ୍ତି। ନିଶ୍ଚିତ ଭାବରେ ଆମେରିକା ବର୍ତ୍ତମାନ ରକ୍ତ ଚାଉଳ ଚୋବାଉଛି, ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଆମେରିକାର 13 ଜଣ ଯବାନ ନିହତ ହୋଇଛନ୍ତି, ଯେଉଁଥିପାଇଁ ଆମେରିକା ବର୍ତ୍ତମାନ ଯୁଦ୍ଧ ଡାକରା ଦେଇଛି। ବର୍ତ୍ତମାନ ଦେଖିବାର ଅଛି ତାଲିବାନର ଅବସ୍ଥା କ'ଣ ହେଉଛି। ତ ଆପଣମାନଙ୍କ ମତରେ କ'ଣ ରହିଛି, ଆମେରିକା ଯୁଦ୍ଧ ଡାକରା ଦେଇ ଠିକ୍ କରିଛି ନା ଭୁଲ କରିଛି? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।